केंद्र आएर के रहेछ ठ्याक गर्दम सहस्रपात शभूमिं विश्वतो वृत्वा त्यतिष्ठत्रिशाङ्गुलम् पुरोकवेदं सर्वं यद्भुतं यश्च भव्यम् उतानि त्रिपादाश्यमृतं दिवे त्रिपादोदयत्पुरुषः पादो अश्य विश्वभूतानि त्रिपादाश्यमृतं दिवे आजिकारे अन्तर्जातीय योग दिवस उपलक्ष्य समस्तंको स्वागत शुभेच्छा इंटरनेशनल डे अफ योगा 2022 आजिकार आम ये शुभ मुहूर्त ये पवित्र बेलार जो योग साध्य को पाइजु से आम समस्त गुरु से आज आम को ये अंतर्जातीय योग दिवस अवसर में तथा आम जिते बेलो निमंत्रण करू से आसी तर ज्ञान आम को बांटि था आम ता ग्रहण करम आम जान ना आज्ञा हरिजन माननीय श्रीयुक्त दुर्गाचरण साहू आज्ञा आम पतंजलि भी जाइए पतंजलि आज्ञा आउ के जिनस शिखिकी आसीचन आम ये अंचल छात्र मान को शिखावे बेमार है औषध खेल कि गोटे इंग्लीश गोटे तार अच्छे प्रिभेन्शन इज बेटर देन क्यूर आम रोग हवा पूर्व तार जी प्रतिकार कर निश्चित भाव आम भल रहा एक तो आम पैसा भी बचीज एवं आम सुस्थ भी रहा तो योग आम निश्चित भाव करवा आग सहित निजर निजे योग करवा सहित निजर पर सामिल करवा कि ना कि सका भगवान तो समस्त को चौबीस घंटा समय देते मैंने समस्त को चौबीस घंटा समय देखते से चौबीस घंटा समय भितर आम अंत अध घंटा गोटे घंटा ना ना अध घंटा आम समय काढ़ी आम योग करवा प्रत्येक दिन करवा आसतु समस्ते से योग को अपणेबा निजे सुस्थ रहा एवं समाज को तथा राष्ट्र निर्माण निज को सामिल करवा जय हिंद वंदे मातरम शंभो मना शिजानतां देवाभागं यथा पूर्वे संजानाना उपाशते ओम समस्ते ठेड़ा है जीवा ठेड़ा है किरी हमारो आरंभ करवा गृह संचालन चली आम आई को देखा आम धीरे धीरे अभ्यास करवा प्रथम बाग कर सीधा कर देख अभ्यास द्वितीय पर्याय को जीवा आम बाहण कर मनरे पवित्रता सृष्टि करी चिंता करिया नवीन करिया आमर थोड़ी छाती लगे आम धीरे धीरे करिया तापरे मुंड बुलेवा जदि कह मुंड बुले स्कंद संचालन को आसवा स्कंद संचालन को आसवा सीधा ठिया आई सामांतर गति को देखा गोड़ पूरा सामांतर प्रश्वास नहीं पूरा पूरा कान में लगे हाथ आम हाथ खोल आनंद मन में जो करूजे भगवान आम को प्राप्त हो पार कोटी चालना अच्छी कोटी चालन आम गोड़ टे खोली दवा टिके गोड़ खोल हाथ आग करवापर आम डाण को मोड़ा बहुत सुंदर डाण पट को समस्ते मोड़ा जिते पार से मोड़ा झटका दबा ना धीरे धीरे मोड़ा
ତାପରେ ଧୀରେ ଧୀରେ ପୁଣି ପୂର୍ବ ଅବସ୍ଥାକୁ ଆସି ବାପଟକୁ ମୁଡ଼ିବା, ବାପଟକୁ ମୁଡ଼ିବା, ହାତ ଯେଉଁପଟକୁ ଯିବ ସେପଟକୁ ଦେଖିବା ପାଇଁ ଚେଷ୍ଟା କରିବା। ବହୁତ ସୁନ୍ଦର ପ୍ରଶ୍ୱାସକୁ ଧୀରେ ଧୀରେ ଗ୍ରହଣ କରନ୍ତୁ। ତାପରେ ଅଛି ଆଉ ଥରେ ଅଭ୍ୟାସ କରିବା, ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଆସିବା, ପୁଣି ବାହାକୁ ମୁଡ଼ି ହେବା। ବହୁତ ସୁନ୍ଦର। ଆଉ ଆମେ ଆମ ନିଜ ଶରୀରକୁ ଗୋଟେ ଚୌକି ବନେଇବା, ଚୌକି ଭଳିଆ ବସିବା, ଅଭ୍ୟାସ କରିବା। ଏତା ଦ୍ୱାରା ଆଣ୍ଠୁ ନିତମ୍ବ ଗୁଡ଼ିକ ସୁଦୃଢ଼ ହୋଇଥାଏ, ଆମର ଆଣ୍ଠୁ ପେନ୍ ହୁଏ। ଏ ଆସନ କରିବା ଦ୍ୱାରା ଆଣ୍ଠୁର କଷ୍ଟ ଦୂର ହୋଇଥାଏ। ଏହାକୁ ଆମେ ଅନ୍ତତଃ 2-3 ଥର ଅଭ୍ୟାସ କରିବା। ତାପରେ ଆମେ ଠିଆ ହୋଇ କରାଯାଉଥିବା ଆସନ ତାରାସନ କରିବା, ପୁରା ଏଡ଼ିରେ ଠିଆ ହେବା ନା ପଞ୍ଜାରେ ଠିଆ ହେବା, ପଞ୍ଜାରେ ଠିଆ ହେବା। ବହୁତ ସୁନ୍ଦର ପ୍ରଶ୍ୱାସ ନେବା, ହାତ ପୁରା କାନରେ ଲାଗିବ, ପୁରା 90 ଡିଗ୍ରୀ ହେବ। ବହୁତ ସୁନ୍ଦର ମନରେ ଉତ୍ସାହ ସୃଷ୍ଟି କରିବା, ସମସ୍ତ ଦୁଃଖ ଚିନ୍ତାକୁ ଭୁଲିଯାଇ ଆମେ ବର୍ତ୍ତମାନ ଯୋଗରେ ସାମିଲ ହୋଇଛି। ଆଉ ଥରେ ସମାନ୍ତର ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବା, ଆଉ ଥରେ ଅଭ୍ୟାସ କରିବା, ଶ୍ୱାସ ଛାଡ଼ିବା। ବହୁତ ସୁନ୍ଦର। ତାପରେ ଅଛି ବୃକ୍ଷାସନ। ଆମେ ଏବେ ସମସ୍ତେ ଆଖି ଗୋଟିଏ ଆଡ଼େ ନିଜ ସ୍ଥିର ମନ ନେଇ ଆମେ ଗୋଟିଏ ବୃକ୍ଷ ସଦୃଶ ଛିଡ଼ା ହେବା। ବହୁତ ସୁନ୍ଦର। ତାପରେ ଆମେ ପୂର୍ବ ଅବସ୍ଥାକୁ ଆସିବା, ଗୋଡ଼ ତଳେ ଥୋଇବା, ତାପରେ ବାଁ ଗୋଡ଼ରେ କରିବା। ଆମେ ଧ୍ୟାନ ଦେବା ଆସନ ଯାହା କରୁଛେ ଡାହାଣ ପଟୁ କରିବା, ଏବେ ବାଁ ଗୋଡ଼ରେ କରିବା, ବାଁ ଗୋଡ଼ ବିପରୀତ ପାର୍ଶ୍ୱରେ କରିବା। ସୁସ୍ଥ ଦେଇ ଯୋଗ ପ୍ରଣାମ କରିବା ନାହିଁ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କରିବା। ଖାଲି କରିଦେବା ଶରୀର, ତାପରେ ଆମେ ଆମର ପାଦକୁ ଧରିବା, ଏବେ କୁହାଯାଏ ପରହସ୍ତାସ୍ତନ। ଏହି ଆସନ କରିବା ବେଳେ ନିଜର କ୍ଷମତା ଅନୁସାରେ କରନ୍ତୁ, ନିଜେ ଯେତିକି ପାରିବା ସେତିକି କରିବା, ଶରୀରକୁ ପୀଡ଼ା ଦେବା ନାହିଁ, କଷ୍ଟ ଦେବା ନାହିଁ, ଆମେ ଯେତିକି ପାରିବା ସେତିକି କରିବା। ସମସ୍ତେ ନିଜ ଡାହାଣ ପଟେ କରିବା, ପୁନଃଦ୍ରାୟ କରିବା, ତଥା ଫୁସ୍ଫୁସ୍ କାର୍ଯ୍ୟ ମଧ୍ୟ କ୍ଷମତା ବଢ଼େଇଥାଏ ଏହି ଆସନ କରିବା ଦ୍ୱାରା। ଯଦି ଆମର ସ୍ଲିପର ଡିସ୍କ ସାଇଟିକ୍ ପେଟର କୌଣସି ସର୍ଜରୀ ଅପରେସନ ସର୍ଜରୀ ହୋଇଥାଏ ତାହେଲେ ଆସନ କରିବା ନାହିଁ। ଯଦି କାହାର ଅପରେସନ ହୋଇଛି ଆମେ ଆସନରୁ ଦୂରେଇ ରହିବା। ତାପରେ ପୂର୍ବ ଅବସ୍ଥାକୁ ଆସିବା, ବିପରୀତ ପାର୍ଶ୍ୱରେ କରିବା, ବିପରୀତ ପାର୍ଶ୍ୱକୁ ବାହାକୁ ପୁଣି କରିବା, ଧୀରେ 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 କରିବା, ଶରୀରକୁ ପୀଡ଼ା ଦେବା ନାହିଁ, ଧୀରେ ଧୀରେ କରିବା। ଯେଉଁ ଓମ୍ ଶବ୍ଦ ସୃଷ୍ଟି ହେଉଛି, ଅ ଉ ମ ତିନି ଅକ୍ଷର ଦ୍ୱାରା ସୃଷ୍ଟି ହେଉଛି, ଅରେ ଆମର ଉଚ୍ଚାରଣର ଶୁଦ୍ଧି ହେଉଛି, ଅରେ ଆଚରଣର ଶୁଦ୍ଧି ହେଉଛି, ଉରେ ଉଚ୍ଚାରଣର ଶୁଦ୍ଧି ହେଉଛି, ମରେ ମନର ଶକ୍ତି ଜାଗ୍ରତ ହେଉଛି। ଏବେ ଆମେ ଭଦ୍ରାସନ କରିବା। ପ୍ରଥମେ ଦଣ୍ଡାସନ ସ୍ଥିତିରେ ରହିଯିବା, ଆମର ହାତକୁ ଆମେ ଯେଭଳି ଆମର ପୁରା ସିଧା ଆମେ ରଖିବା, ସମାନ୍ତରରେ ରଖିବା, ଆଙ୍ଗୁଲି ବି ବେଶୀ ପେଷ ଦେବା ନାହିଁ, ପୁରା ସମାନ୍ତର ଭାବରେ ଆମେ ରଖିବା, ମନକୁ ଗୋଟେ ଜାଗାରେ ସ୍ଥିର କରି ତାପରେ ଏ ଆସନରେ ଥାଇ ଆମେ ଆମର ବଟରଫ୍ଲାଏକୁ ଯାଇପାରିବା। ଗୋଡ଼ ଆମେ ପ୍ରଥମେ ବାଗଣ ନେବା, ତାପରେ ଡାଗଣକୁ ଯୋଡ଼ିବା। ଏହି ଆସନ କରିବା ଦ୍ୱାରା ଆମର ଯୁବପିଢ଼ି ଏ ଆସନ ପ୍ରତ୍ୟେକ ଦିନ 5-10 ମିନିଟ୍ କରିବା ନିତାନ୍ତ ଆବଶ୍ୟକ। ଏବେ ଆମେ ବିଭିନ୍ନ ପ୍ରକାରରେ ଦୁର୍ଗ୍ରସ୍ତ ହେଉଛି, ଏ ଆସନକୁ କରିବା ଦ୍ୱାରା ଆମର ଯେଉଁ ଅନ୍ତଃକ୍ଷେତ୍ରରେ ବିଭିନ୍ନ ପ୍ରକାର ଡିଜିଜ୍ ହୋଇଥାଏ ତାହା ସୁରକ୍ଷିତ ରହିବ। ଆମେ ଗୋଡ଼କୁ ଯୋଡ଼ିବା ଆଉ ଧୀରେ ଧୀରେ ତାହାକୁ ହଲେଇବା, ଧୀରେ ଧୀରେ ହଲେଇବା, ଅଣ୍ଟା ପୁରା ସିଧା, ଶରୀର ହଲିବ ନାହିଁ, କେବଳ ଆମର ଆଣ୍ଠୁ ନୁ ଜଙ୍ଗ ପର୍ଯ୍ୟନ୍ତ ହଲିବ। ଏହି ଆସନ କରିବା ଦ୍ୱାରା ପେଟର ଅଙ୍ଗ ଉପରେ କାମ କରିଥାଏ, ପେଟର ଉପସ୍ଥିତ କୌଣସି ଚାପରୁ ମୁକ୍ତି ମିଳିଥାଏ। ମହିଳାମାନଙ୍କ ଯଦି ମାସିକ ଋତୁସ୍ରାବ ହେଉଛି ଏହା କରିବା ଆବଶ୍ୟକ ନାହିଁ। ଭଦ୍ରାସନର ଅଭ୍ୟାସ ଶରୀରକୁ ଦୃଢ଼ ରଖିଥାଏ, ମସ୍ତିଷ୍କକୁ ମଧ୍ୟ ସ୍ଥିର କରିଥାଏ। ଏହି ଆସନ କଲେ ଆମର ଯେଉଁ ବ୍ରେନ୍ ଅଛି ସେଟା ସ୍ଥିର ହୋଇଥାଏ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ତାଙ୍କର ଭବିଷ୍ୟତରେ ତା
कार्यरे आसीबे तापर वज्रासन बसी जीवा एबे जो आसन करबा ए आसन केवल गुटे थर करा जाय भजन करी सारिबा पर आसन करा जाय आमे अंतत आम ए गारे भजन पर मु जानिबारे 10 15 लोक प्रत्येक खाई साला पर अभ्यास करबे आमे इनवार के मु भावु जे समस्त करबा भजन करी साला पर अंतत 5 मिनिट भले बसीबा पेट केरे चेवने आमे जे भजन हजम नै हबा पेट चोइये आउ भजन कर सारा पर अधा घंटा पानी दे पीवा ये आसन में बसी जावा आमर कौन प्रकार पेट चेब ना कौन प्रभाव पड़े ये आसन खाली भजन कर सारा पर आसन ना हूँ वज्रासन तापर अर्ध उत्तरासन आसवा पक्ष आड़े हाथ दवा समांतर भाव में हाथ दे आम पक्ष को झुंकवा आमर पक्ष को झुंकवा निजर शरीर अनुसार आम झुंकवा शरीर को पीड़ा दबा ना आम करवा शशकासन शशकासन कर आग को पूरा झुंकी जावा प्रबल पेटर पूरा काढ़ी दवा पूरा आगक देखा पेट काट समस्त जदि जार पेट काटला आम जाना आम आसन ठीक है जदि पेट काटुचे आम जाना आम आसन पूरा बहुत बढ़िया है हाथ को गुड़ फेका करवा गुड़ खुली दवा पूरा गुड़ खुली दवा वज्रासन में बस गुड़ पूरा खुली दवा आम बाह हाथ नहीं डाण कहारे थुवा आहाण हाथ नहीं बाह कहारे पूरा थुवा आलिया आम एठारे गोटे कोण सृष्टि करवा गोटे कोण सृष्टि करवा आम टोटाली अंता मान शरीर आम मान पीड़ा हाब आम जाना आम आसन पूरा बहुत बढ़िया अच्छे जदि आम ठीक से करूचे आम शरीर मांसपेशी पीड़ा हाब बहुत सुंदर निश्चय आसन कले आम पीठी जंत्रणा उपशम होता है जदि कार पीठी चेवी ये आसन करवा द्वारा पीठी नाचे आम गोड़ को सीधा करवा पूरा खुशि मन में पूरा बस जावा बढ़िया तापर विपरीत को आसवा आरे गोड़ को बा गोड़ को मेरुदंड अस्थि को नमनीय कर कुष्ठकाठिन्य जदि आम झाड़ा जीवन कौन से प्रकार असुविधा हो आसन करने द्वारा पतला है जहा द्वारा आम शरीर रोज आम ध्यान दवा एवं इता पर अच्छी मकर आसन अति मन धीरे धीरे उठवा ना खाई भजंगासन मैंने करदेगा भजंगासन सात बलिया हाँ भजंगासन करवा सात बलिया फेन तोल सात बलिया करवा पेट काट बहुत सुंदर भाई मैंने करवा करवा भजंगासन तापर सलमासन करवा छाती को तले लगे गुड़ टेकवा तुम गुड़ टेका हम हाथ को निज अंटा साइड थुईवा आ गोड़ धीरे धीरे टेकवा पूरा छाद हम आयकर बोलिया छाद हम भाग हम ना छाद करवा बहुत सुंदर आसन पूरा 90 डिग्री करवा पूरा 90 डिग्री पूरा 90 डिग्री हम बढ़िया पूरा 90 डिग्री ए बोलिया 90 डिग्री आम आसन परवर्त समय देखा भाई मैंने बसवे मैंने देखिपर बहुत सुंदर जहाँ 90 डिग्री होगी आम गोठी पीड़ा हो 90 डिग्री पूरा करवा पूर्वावस्था को धीरे धीरे पले आसवा इटा थी अर्धवालासन तापर पवन मुक्तासन पेट रु पूरा काढ़ पवन पवन काढ़ी प्रथम गोटे गुड़ मुड़वा पेट को ना आठ को हाँ गोटे गुड़ प्रथम नवा आने गुड़ नवा बा बहुत सुंदर तापर समस्त करवे समस्त करवा कि असुविधा नहींपर आम दुई गुड़ नवा दुई गुड़ नहीं पूरा छंदी पूरा पेटर जाकवा
ଆଉ ଯଦି ଆମେ ଟିକେ ହଲିବାରୁ ଯେ ମଧ୍ୟ ବହୁତ ସୁନ୍ଦର କିଛି ନାହିଁ ଟିକେ ଟିକେ ହଲିବା ଟିକେ ଟିକେ ହଲିବା ଟିକେ ଟିକେ ହଲିବା ଏଥିରେ ପିଠି ପୀଡ଼ା ହଉଥିଲେ ତାର ଆରୋଗ୍ୟ ହୋଇପାରେ ଏଇଟା ଥିଲା ପ୍ରବଳ ମୁକ୍ତାସନ ଏବେ ଯେଉଁ ଆସନ କରିବା ତାପରେ ବହୁତ ସୁନ୍ଦର ଆସନ ସଭାସନ ପୁରା ଛେତକା ସମସ୍ତେ ଶୁଇଯିବା ଆସନ କରିବା ଦ୍ୱାରା ଆମେ ଯେତେ ପୀଡ଼ାରେ ଥିଲେ ମଧ୍ୟ ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଆମର ମନରେ ଉତ୍ସାହ ସୃଷ୍ଟି ହୋଇଥାଏ ଆମେ ଯଦି ଠିକ ଭାବରେ ପରିଶ୍ରମ କରୁଛି ଠିକ ଭାବରେ ସତ୍କର୍ମ କରୁଛି ଆମ ମନରେ ସବୁ ଦୁଶ୍ଚିନ୍ତା ଦୂର ହୋଇ ଆମେ ଅତି ଆନନ୍ଦ ମନରେ ଶୋଇପାରିବା ଯଦି କିଛି ଦୁର୍ବ୍ୟବହାର ଆମର ମନରେ ପ୍ରବେଶ କରୁଛି ଆମ ନିଦ ବି ହେବ ନାହିଁ ଆଉ ଯଦି ଆମେ ଶରୀରକୁ ସୁସ୍ଥ ରଖିଛି ମନକୁ ନିର୍ମଳ ରଖିଛି ଆମର ଭାବନା ଶୁଦ୍ଧ ଅଛି ବିଚାର ଶୁଦ୍ଧ ଅଛି ଆମେ ଅତି କମ୍ ସମୟ ମଧ୍ୟରେ ଅତି ଅତି ଜଲ୍ଦି ଶୋଇପଡ଼ିବା କାହିଁକି ନା ଆମ ଶରୀର 24 ଘଣ୍ଟା କାମ କରୁଛି ଥକା ହେଇଯାଉଛି ସେଥିପାଇଁ ସଭାସନ ନିତାନ୍ତ ଆବଶ୍ୟକ ଅଶ୍ୱିନୀ ମଣି ଶୋଇପଡ଼ିବା ଶୋଇବା ହାତକୁ ଖୋଲା କରିଦେବା ତାପରେ ଏଇ ସଭାସନରୁ କେବଳ ଉଠିବା କେଉଁ ଭଳିଆ ଉଠିଲେ ଆମ ଶରୀରର କୌଣସି ଏଫେକ୍ଟ ପଡ଼ିବ ନାହିଁ ଆମେ ଏବେ ମୁଁ କହୁଛି ଆମେ ଧୀରେ ଧୀରେ ବାଁକୁ ମୁଡ଼ି ହେବା ଧୀରେ ଧୀରେ ବାଁକୁ ମୁଡ଼ି ହେବା ଡାହାଣ ଗୋଡ଼କୁ ବାଁ ଗୋଡ଼ରେ ଯୋଡ଼ିବା ଡାହାଣ ହାତକୁ ନିଜ ପିଚାରେ ଦେବା ତାପରେ ଧୀରେ ଧୀରେ ଉଠିବା ଧୀରେ ଧୀରେ ମୁଡ଼ି ହେଇ ଆମେ ପୁଣି ବସିବା ନିଜ ଜାଗାରେ ଏଇଟା ଥିଲା ସଭାସନ ଏବେ ସମସ୍ତେ ପଦ୍ମାସନରେ ବସିଯିବା କେହି କଥା ହେବା ନାହିଁ ପଦ୍ମାସନରେ ଆଜ୍ଞାକୁ ଦେଖିବା ଆମର ଆସନ ତିନି ପ୍ରକାର ପଦ୍ମାସନରେ ବସିବା ସୁଖାସନରେ ବସିବା ବୈରାସନରେ ବସିବା ଏଭଳି ପଦ୍ମାସନରେ ବସିଯିବା ଯେଉଁମାନେ ପଦ୍ମାସନରେ ବସିବା ପଦ୍ମାସନରେ ବସିବା ଯେଉଁମାନେ ସୁଖାସନରେ ବସିବା ସୁଖାସନରେ ବସିପାରିବା ସୁଖାସନ ବୋଲେ ଆମ ମହାରାଜ କାକା ଯେଉଁଟା ବସିଛି ନା ସୁଖାସନ ଯଦି ପଦ୍ମାସନରେ ବସିବା ଗୁରୁଜୀଙ୍କର ଭଳିଆ ବସିବା ସୁଖାସନରେ ବସିବା କିଛି ଅସୁବିଧା ନାହିଁ ଧାଡ଼ି ସିଧା କରିବା ମାନସ ଭାଇ ଧାଡ଼ି ସିଧା କରିବା ହଉ ଏବେ ଅଣ୍ଟା ସିଧା ଜ୍ଞାନ ମୁଦ୍ରାରେ ବସିବା ଜ୍ଞାନ ମୁଦ୍ରା ଧ୍ୟାନ ଦେବା ଏଥିରେ ପବନ ଯିବ ନାହିଁ ଇ ଭଳିଆ ପୁରା ଏସିଡ୍ କିମ୍ବା ଗେଷ୍ଟିକର ଯଦି ପ୍ରୋବ୍ଲେମ୍ ଥିବା କିମ୍ବା ବାତ ଜନିତ କିଛି ସମସ୍ୟା ଥିବା ଆମେ ବାୟୁ ମୁଦ୍ରା କରିପାରିବା ଆମ ତର୍ଜନୀକି ପହେଲା ଆଙ୍ଗୁ ଟିକେ ବୁଢ଼ା ଆଙ୍ଗୁ ଟିକେ ତାର ମୂଳରେ ଲଗେଇକିରି ବାୟୁ ମୁଦ୍ରା କରିପାରିବା ଆଉ ସବୁଥିରୁ ବେଷ୍ଟ ମୁଦ୍ରା ହେଉଛି ଆମର ଆପାନ ବାୟୁ ମୁଦ୍ରା ମଝିରେ ଦୁଇଟା ଆଙ୍ଗୁଳି ଆମର ବୁଢ଼ା ଆଙ୍ଗୁଠି ସହିତ ଯୋଡ଼ିକିରି ସିଧା ରଖିବା ଲାଷ୍ଟ ଆଙ୍ଗୁଳିଟା ଆମର ଛୋଟ ଆଙ୍ଗୁଳିଟା ସିଧା ରଖିବା ଆଉ ବାଇଗନ ଗୋଟେ ପରିବା ଜାଣିଛ ସବୁଥିରେ ଲାଗେ ତରକାରୀ ଖଟା ଶାଗ ଡାଲି ସବୁଥିରେ ଲାଗେ ଏଇଟା ହଉଛି ସବୁ ବେମାର ଲାଗି ଆପାନ ବାୟୁ ମୁଦ୍ରା ବହୁତ ବଢିଆ ସୁନ୍ଦର ବାଇଗନ ଲେଖେନ କାମ କରୁଛି ସବୁଥିରେ ଲାଗବା ଏଇଟା ପ୍ରତ୍ୟେକ ବେମାରର ଉପଚାର ଅଛି ଆପାନ ବାୟୁ ମୁଦ୍ରା ଏ ମୁଦ୍ରାରେ ପ୍ରାୟତଃ ଅଧିକାଂଶ ଆମର ଯୋଉ ସାଧକ ମାନେ ଏ ମୁଦ୍ରା କରିକିରି ଲଗାନ୍ତି ଏଇଟା ଆପାନ ବାୟୁ ମୁଦ୍ରା ଏତାର ସହିତ ଆମେ କପାଳ ଭାତି ପ୍ରଥମ ଆମର ପ୍ରାଣାୟାମ ଅଛି କପାଳ ଭାତି ଆମେ ପ୍ରଥମେ କପାଳ ଭାତି କରିବା ଏବେ ଆପାନ ବାୟୁ ମୁଦ୍ରାରେ ସମସ୍ତେ ବସିବା ଆଉ ପେଟକୁ ଝଟକା ଦେବା ପେଟକୁ ଝଟକା ଦେବା କେବଳ ନାଭି ନାଭି କେବଳ ହଲିବ ଶରୀର ହଲିବ ନାହିଁ ଆଜ୍ଞାକୁ ଦେଖିପାରୁଛି ଆମେ ସମସ୍ତେ ପେଟ କାଟିବ ଏହି ଆସନ କରିବା ଦ୍ୱାରା ଆମର କପାଳଙ୍କୁ ଶୁଦ୍ଧ କରିଥାଏ କଫ ବିକାର ହୋଇଥାଏ ଯଦି କାହାର କଫ ହେଉଛି ବିକାର ହେବା ଛିଙ୍କ ଶ୍ୱାସନଳୀ ଶୁଦ୍ଧ ହୋଇଥାଏ ଯଦି ଆମର ମୁଣ୍ଡ ବୁଲେଇବା ଉଚ୍ଚ ରକ୍ତଚାପ ଅନ୍ୟା ମାର୍ଗି ଏଇଟା ମାନେ ରୋଗମାନେ ଥିବା ଆମେ ଟିକେ କପାଳ ଭାତିକୁ କରିବା ନାହିଁ ପୁରା ଧୀରେ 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 କରିବା ଏଇଟା ଥିଲା କପାଳ ଭାତି ଆମେ 2-3 ମିନିଟ୍ ପ୍ରତ୍ୟେକ ଦିନ ଯଦି ଅଭ୍ୟାସ କରୁଛି ତାହେଲେ ଆମର ଆମ ଯୋଉ ଭିତରେ ଆମେ ତ ଅନ୍ତ ଭିତରେ କେତେ କାଣା ଅଛି ଆମେ ଜାଣିବା ଏଇଟା ଦ୍ୱାରା ସଫା ହେଇପାରିବ ଆମେ ଗୋଟେ ମିନିଟ୍ କରିବା ଭଲକିରି କରିବା 60 ଥର ହବ ଗୋଟିଏ ମିନିଟରେ 60 ଥର ହବ ଯଦି ଆମେ 2 ମିନିଟ୍ କରୁଛି 60 60 120 ଯଦି 3 ମିନିଟ୍ କରୁଛି 180 ଥର 180 ଥର କଲେ ଆମକୁ ଯଦି ମଧ୍ୟରେ ମଧ୍ୟ ଡାହାଣ ହାତକୁ ଯେକୌଣସି ମୁଦ୍ରାରେ ରହି ଡାହାଣ ହାତକୁ ଡାହାଣ ଫୋଡ଼ାକୁ ବନ୍ଦ କରିବା ବାଁ ଫୋଡ଼ାରେ ପ୍ରଶ୍ୱାସ ଉପରକୁ ନେବା ଡାହାଣ ଫୋଡ଼ାରେ ବନ୍ଦ କରି ତାପରେ ଆମେ ବାଁ ଫୋଡ଼ାକୁ କ୍ଲୋଜ୍ କରି ଡାହାଣ ଫୋଡ଼ାରେ ଛାଡ଼ିବା
ଡାଳ ଫଡ଼ାରେ ଛାଡ଼ିବା ଅଣ୍ଟା ସିଧା କରିବା ଆମେ ଯିଏ ନାଇଁ ବି କରିବା ଅଣ୍ଟା ସିଧା କରି ବସିବା ଅଣ୍ଟା ସିଧା କରି ବସିବା କୌଣସି ମୁଦ୍ରାରେ ବସିବା ଯେକୌଣସି ମୁଦ୍ରାରେ ଆମେ ବସିବା ଏ କପାଲ ଭାତି ଯଦି କରୁଛେ ଆମେ ଶରୀର ଶକ୍ତିକୁ ବହନ କରୁଥିବା ମୁଖ୍ୟ ସ୍ରୋତ ନାରୀକୁ ଶୁଦ୍ଧିକରଣ କରିଥାଏ ଏହି ଅଭ୍ୟାସ ସମ୍ପୂର୍ଣ୍ଣ ଶରୀର ପୋଷଣ କରିଥାଏ ମନରେ ନିଶ୍ଚଳତା ଆଣି ଶାନ୍ତି ପ୍ରଦାନ କରିଥାଏ ଏକାଗ୍ରତା ବଢ଼ାଇବାରେ ସହାୟକ କରିଥାଏ ଜୀବନ ଶକ୍ତିକୁ ବଢ଼ାଇଥାଏ ଚାପ ଚିନ୍ତାର ସ୍ତରକୁ ମାତ୍ରା କମ୍ କରିଥାଏ ଯଦି ଆମେ କୌଣସି ବେଶୀ ଚିନ୍ତାଗ୍ରସ୍ତ ହେଉଛେ ତାହେଲେ ଇଏ କମ୍ କରିଥାଏ ତାପରେ ଶୀତଲି ପ୍ରାଣାୟାମ ଯଦି ଆମେ ଜଙ୍ଗଲକୁ ଯାଇଛି ଯଦି ଆମ ପାଖରେ ପାଣି ନାହିଁ ଆମେ ପାଞ୍ଚ ଘଣ୍ଟା ବଞ୍ଚିପାରିବା ଯଦି ପାଣି ବି ନାହିଁ ଆମେ ପାଞ୍ଚ ଘଣ୍ଟା ବଞ୍ଚିପାରିବା ଏବେ ଆଜ୍ଞା ଟିକେ ତାଙ୍କ ବିଷୟରେ ଟିକେ କହିଦେବା କପାଲ ଭାତି ଜିଭକେ ଆମେ ଟିକେ ଫୋଲ୍ଡ କରିଦେବା ଜିଭକେ ଫୋଲ୍ଡ କରିକି ଆଉ ଶ୍ୱାସ ଜିଭ ସା ମାଧ୍ୟମରେ ଶ୍ୱାସ ଭିତରକୁ ନେବା ଆମର ଯେଉଁ ଜିଭ ଅଛି ଦୁଇ ସାଇଡ୍ରେ ଲାଲ ସୃଷ୍ଟି ହେବ ଯାହାଦ୍ୱାରା ଆମର ଶୋଷ ମେଣ୍ଟିବ ଆମେ ଅଭ୍ୟାସ କରିବା ଜଙ୍ଗଲକୁ ଗଲେ ପାଣି ପିଇବାନି ଆମେ ନିଜେ ଅଭ୍ୟାସ କରିବା ଜାଣିପାରିବା କାହିଁକି କାର୍ଯ୍ୟରେ ପରିଣତ କଲେ ଆମେ ତାହା ଅନୁଭବ କରିପାରିବା ଜିଭକୁ ପୁରା ଖୋଲିବା ପୁରା ନଲି ଭଲିଆ କରିବା ଜିଭକୁ ତାପରେ ଆମେ ସେ ପ୍ରଶ୍ନ ଆମର ଦୁଇ ଜିଭର ଦୁଇ ପଟେ ଆମର ଲାଳ ସୃଷ୍ଟି ହେବ ତାର ଦ୍ୱାରା ଆମର ଜଳ ଅଂଶ ସୃଷ୍ଟି ହେଲେ ଆମ ଶୋଷ ମେଣ୍ଟିବ ଆମେ ବିନା ଜଳରେ ବି କିଛି ଘଣ୍ଟା ବଞ୍ଚି ଯାଇପାରିବା ଏ ଶୀତଲି ପ୍ରାଣାୟାମ ମାଧ୍ୟମରେ ଏହି ପ୍ରାଣାୟାମ କଲେ ଆମ ରକ୍ତଚାପ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟୀ ଅଟେ ଚିତ୍ତକୁ ଶାନ୍ତ କରିଦିଏ ଆମ ଯେଉଁ ଚିତ୍ତ ଅଛି ବୁଢ଼ ବିମୁଢ଼ ଦ୍ୱାରା ଯୋଗ ହୁଏ ବିମୁଢ଼ରେ ଯଦି ଅଛି ଆମେ ଯୋଗ ହେବା ନାହିଁ ମୁଢ଼ରେ ଯଦି ଅଛି ଆମ ଯୋଗ କାର୍ଯ୍ୟ ସାଧିତ ହେବ ଏହା ଆମର ପତଞ୍ଜଳି ଯୋଗରେ ଅଛି ତାପରେ ଆମେ ଆସିବା ଭ୍ରାମରୀ ପ୍ରାଣାୟାମ ଭ୍ରାମରୀ ପ୍ରାଣାୟାମରେ ଆମର ମୃଦାଙ୍ଗୁଳି ଯେଉଁଟା କପାଳରେ ଦେବା ତାପରେ ଆଖିକୁ କ୍ଲୋଜ୍ କରିବା କାନକୁ ବନ୍ଦ କରିବା ଆଜ୍ଞା କାନକୁ ବନ୍ଦ କରିବା ଆଉ ଆମେ ମହୁମାଛି ଯେଭଳିଆ ଗୁଣୁ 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 କରନ୍ତି ସେଭଳି ଆମେ କରିବା ଏଭଳିଆ ସମସ୍ତେ କରିବା କରୁ ଆମ ମନରେ ଆମେ ଅନୁଭବ କରିପାରିଦେବା ବିଭିନ୍ନ ଜିନିଷ ଆମକୁ ଦେଖାଦେଉଥିବ ଆଖିରେ ବିଭିନ୍ନ ଜିନିଷ ଆମେ ଅନୁଭବ କରୁଥିବା ଆଖି କେହି ଖୋଲିବା ନାହିଁ ଧ୍ୟାନରେ ବସିଦେବା ଆମେ ପୁରା ମନକୁ ସ୍ଥିର କରିବା ଜ୍ଞାନ ମୁଦ୍ରା କିମ୍ବା କୌଣସି ମୁଦ୍ରାରେ ବସି ଆଖିକୁ ବନ୍ଦ କରିବା ଅଣ୍ଡା ସିଧା ଆଖିକୁ କେହି ଲେପନ ଦେବା ନାହିଁ ପୁରା ଅଣ୍ଡା ସିଧା ଆମେ ଜ୍ଞାନ ମୁଦ୍ରା ଦେଖିନେବା ଯେଉଁମାନଙ୍କ ନାଇଁ ହେବା କି ଆମେ ଦେଖିକିରି କରିବା ଏଭଳିଆ ଜ୍ଞାନ ମୁଦ୍ରା କରିବା ଏହି ଜାଗାରେ ପବନ କରିପାରିବ ନାହିଁ ଏଭଳିଆ କ୍ଲୋଜ୍ କରିବା ଆଉ ଆମେ ଏଭଳିଆ ଧୋଇବା ଆମର ପାପୁଲି ଉପର ପଟକୁ କରିବା ଟାକା ହଁ ଉପର ପଟକୁ କରିବା ବହୁତ ସୁନ୍ଦର ସମସ୍ତେ କରିବା ଆଙ୍ଗୁଲି ଛାଟ କରିବା ଭାଇ ଆଙ୍ଗୁଲି ଛାଟ କରିବା ଆଖି ବନ୍ଦ ପ୍ରଶ୍ୱାସ ଧୀରେ ଧୀରେ ନେବା ଧୀରେ ଧୀରେ ଛାଡ଼ିବା ଆମେ ମନରେ ଚିନ୍ତା କରିବା ମୋର ବିଚାର ଶୁଦ୍ଧ ହେଉ ମୋର ଭାବନା ଶୁଦ୍ଧ ହେଉ ମୋର ଜୀବନ ଶୈଳୀ ଅତି ଆନନ୍ଦଦାୟକ ହେଉ ଏଭଳି ଆମେ ଚିନ୍ତା କରିବା ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କାଶୀ ଦୁଃଖ ଭାବେ ଓମ୍ ଶାନ୍ତି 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 ହାତ ଉପରକୁ ନେବା ଧୀରେ ଧୀରେ ଘଷିବା ଆଜିକାରି ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତେ ଶ୍ରଦ୍ଧାର ପୂର୍ବକ ତାପରେ ଆଖିରେ ଲେପନ ଦେବା ଗରମକୁ ଶ୍ରଦ୍ଧାପୂର୍ବକ ଅଂଶଗ୍ରହଣ କରିଥିବାରୁ ନେହେରୁ ଯୁବକେନ୍ଦ୍ର ତଥା ନାଏସ ଯୁବକ ସଂଘ ତଥା ଏ ମାଲିପଡ଼ା ଗ୍ରାମର ଏହି ଯୋଗକୁ ଆମେ ଆପଣେଇବା ଯଦି ଯୋଗ ପ୍ରତ୍ୟେକ ଦିନ କରିବା ପାଇଁ ଚାହିଁବା ଆମେ ଗୋଟେ ସମୟରେ ମଧ୍ୟ ନିର୍ଦ୍ଧାରଣ କରିପାରିବା ଆମକୁ ସାହୁ ସାର୍ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ତା ଅତି ସଂକ୍ଷିପ୍ତରେ ରଖିବେ
आमे इंग्लिश इंग्लिश रो जोगा जानो वाई ए है ना जोगा टा वाई ओ जी ए लखमा पूरा और से आसन गुड़ा को काम आए को देखिबा ओइडा के बोली करा याउ जी देखो आमे शीर्षासन रे रहिबा देखो हमर वाई सृष्टि है जी आमे एठारे एबे युगा हमर प्रदर्शन माध्यम रे युगा लेखिबा आमर करि परिबा एडा करि परि माने आउ जीडा या कहिबा हां ओइ ओ ओ ओडा आमे देखिबा गुरुजी को देखिबा आमर ओइ सृष्टि हो शुभम भाई करि परिबे आज्ञा भी सहयोग करेंगे ये हम ओ प्रदर्शनी माध्यम हम आम करतापे वही ओ के आगे किए रही ठिया करदे ठीक करें विभिन्न प्रकार प्रदर्शनी हम आम सान भाई मानक जनईकि आम चेष्टा कर शीर्षासन जो भाई मैं शीर्षासन करीर प्रक्रिया आज्ञा सैड ठिया करदे वही ओ जी ए ठिया करदे अरे दुलु क्या बस पूरा ध्यान बस ध्यान बस ध्यान देख जमी कर हरबर बोले हवा तर्चा Thank you.
अष्टम योग दिवस आंतर्जातिक योग दिवस योग माने होची भगवान सहित जोड़ एक सुंदर प्रक्रिया शरीर माध्यम खलु धर्म साधनम प्रथम आम शरीर को जी साधन करवा एवं तार मध्यम आम मानसिक शांति मानसिक संतोष लाभ एवं तार सहित आम आम निजर शांति सहित समग्र समाज शांति को आम रोपण कर राष्ट्र निर्माण आमको सहभागी कर पार तो आजिकार जो योग दिवस आंतर्जातिक नेहरू युवा केन्द्र उरुंडा द्वारा एठारे संपादन करागला समस्त को धन्यवाद विशेषकर आम ऋषिकेश देहुरी एवं मालीपड़ा नागडे जो युवा गोष्ठी अच्छा समस्त को धन्यवाद जो भल भाव आसन गुड़िक प्रदर्शन कले एवं विशेषकर शेष मुहूर्त जो आसन गुड़ाक है समस्त को विशेष धन्यवाद कारण से जदिओ से अभिज्ञ नथिले तथापि तर आसन गुड़ाक भल थिला मत जहाँ हृदबोध होता एवं विशेषकर जो मीडिया भाई अच्छा भी धन्यवाद से आसिक सहयोग कले एमती सहयोग समस्त जारी रहू एवं आम जदि जीवन में किसी करे योग को आपण ने नियमित योग करवा केवल गोटे दिन नुहे आठ दिन नुहे सप्ताह नुहे 365 दिन जी आम योग को आपण ने निजे सुस्थ रहा सहित समाज सुस्थ रखिपर एवं राष्ट्र निर्माण निजी सहभागी मो ना हूँ दुर्गाचरण साहू आ विशेषकर आम छात्र मैंने भी जानते यहाँ आम इतिहास अध्यापक उरुंडा डिग्री महाविद्यालय मोर आउ गोटे अभ्यास है प्रतिदिन योग कर निजे योग करेंगे अन्न मान योग करेंगे योग द्वारा निजे सुस्थ हवा सहित अन्न मान सुस्थ कर गोटे मानने मध्यम गोटे समस्त शुद्ध आंतर्जातिक योग दिवस आम जो उरुंडा ब्लॉक नागडे ग्राम नायसर युवक संघ तथा नेहरू युवक केन्द्र अनुषित होता सब भाई मैंने आमको सहयोग कर जो एक घंटार प्रोटोकल थिला ताको संपूर्ण रूपे आम योग प्रैक्टिस करिजु आउ से योग को प्रत्येक दिन योग करबा पई समस्ते संकल्प नहींजु से संकल्प को आम निजर जीवन शैली रे केवली लगेबा सति प्रति प्रतिज्ञाबद्ध आउ योग को आपण नहीं शरीर को सुस्थ रखा आम समस्त काम्य मोर नाम ऋषिकेश देहुरी राष्ट्रीय युवा समाजसेवी।